କେଡ଼େ ମଧୁର ତୁମ ନାମ ରସ, ଯା ଲାଗି ଗଡ଼ୁଛି ଜୀବନର ନନ୍ଦିଘୋଷ। ହେ ପ୍ରଭୁ, ତୁମେ ମଙ୍ଗଳମୟ, ତୁମେ ଭକ୍ତ ମନର ସୁଦାମ, ଆଉ ତୁମେ ହିଁ କୃଷ୍ଣ, ତୁମେ ପରା ଭକତ ଭାବରେ ବନ୍ଧ। ଆଉ ମୁଁ ଜଣେ ଅକିଞ୍ଚନ ଭକ୍ତ ଡାକୁଛି ମଣିମା, ମୁଁ ଜଣେ ଅକିଞ୍ଚନ ଭକ୍ତ ଡାକୁଛି, ମୁଁ ଜଣେ ଦୁଃଖୀ ଡାକୁଛି। ଏଇଠି ଛିଡ଼ା ହୋଇଛି ମଣିମା, ତୁମ ଗରୁଡ଼ ପଛରେ ଛିଡ଼ା ହୋଇଛି। ତୁମେ କ'ଣ ଆରାମରେ ଶୋଇପଡ଼ିଲଣି ନା କ'ଣ? ମୋ ଡାକ ଶୁଣିମା ହେଉ ମଣିମା। କାହିଁ କେତେ ଦୂରରୁ ମୁଁ ଧାଇଁ ଆସିଛି। ସେଦିନ ସିନା ମୋତେ ମିଛ କହିଥିଲ, ମୁଁ ଦୂରରେ ଡାକିଥିଲି ବୋଲି ତୁମେ ମୋତେ ମିଛ କହିଥିଲ। ଆଜି କିନ୍ତୁ ପାଖରେ ମଣିମା, ମୁଁ ପାଖରେ ଡାକୁଛି। ପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପଚାରିଲେ, କିଏ ଡାକୁଛନ୍ତି? ଲକ୍ଷ୍ମୀ କହିଲେ, ସେଇଟା ଭକ୍ତ ଓ ତୁମ ଭିତରର କଥା। ପ୍ରଭୁ କହିଲେ, କୁହ ଭକ୍ତ, କ'ଣ ମୁଁ ମିଛ କହିଲି? ଭକ୍ତ କହିଲେ, ମୁଁ ସବୁ ଗୋଟି ଗୋଟି କରି ଲେଖି ଆଣିଛି, ମୁଁ ଗୋଟି ଗୋଟି କରି ଲେଖି ଆଣିଛି। ପ୍ରଥମ ପୃଷ୍ଠାଟି ଭକ୍ତ ଖୋଲିଲେ ଏବଂ କହିଲେ, ସାଲ ବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳି ଡାକିଲା ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ, ଆଉ ମୁଁ ଖାଲି ପ୍ରଭୁ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ, କାନ ନାହିଁ କହି ପ୍ରଭୁ ଅନେଇ ଦେଲ, କାନ ନାହିଁ କହି ପ୍ରଭୁ ଅନେଇ ଦେଲ, ପ୍ରଭୁ ତୁମେ ମିଛ କହିଲ। ପ୍ରଭୁ କହିଲେ, ଏସବୁ ତ ମୁଁ କରିଛି ସମାଜର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଆଉ ଭକ୍ତର ମଙ୍ଗଳ ପାଇଁ। ଏଥିରେ ମୁଁ ମିଛ ରହିଲା କେଉଁଠି? ଭକ୍ତ କହିଲା, ପ୍ରଭୁ ଯଦି ଭକ୍ତର ମଙ୍ଗଳ ପାଇଁ ଆପଣ ଏସବୁ କରୁଛନ୍ତି, ତାହେଲେ ମୁଁ ଜଣେ ଭକ୍ତ, ମୋ ଆଡ଼େ ଟିକେ ଚାହାନ୍ତୁ। ମୋତେ କାହିଁକି ଅଧା ବାଟରେ ଛାଡ଼ି ଦେଇଛନ୍ତି? କାହିଁକି ଚୁପ୍ ଅଛନ୍ତି? ମୋତେ ଟିକେ ଚାହାନ୍ତୁ ପ୍ରଭୁ, ମୋ ଶରୀର ଭଲ କରିଦିଅନ୍ତୁ। ପ୍ରଭୁ ଚାହିଁଦେଲେ ଭକ୍ତର ଶରୀରକୁ। ଏ କି ଅବସ୍ଥା? ଚମକି ପଡ଼ିଲେ, ପୁରା ସ୍ତବ୍ଧ ହୋଇଗଲେ। ଦେଖିଲେ ତ ପ୍ରଭୁ, କାହିଁକି ଶୁଣୁନଥିଲେ ପ୍ରଭୁ? ସେ ରୋଗ କାଢ଼ି ନିଅ ବୋଲି କହିଲି ବୋଲି ତୁମେ କହିନ ପ୍ରଭୁ, କହିନ ମିଛ, କହିନ ମୋର ହାତ ନାହିଁ ବୋଲି। ତୁମେ ସେ ମାୟା ବିଷତ, ତୁମେ ସେ ମାୟା ବିଷତ, ଜାଣିଛି ମହାଭାରତ, ତୁମେ ସେ ମାୟା ବିଷତ, ଜାଣିଛି ମହାଭାରତ, ନର କି ଗୁଞ୍ଜର ପୁଣି ଅଶ୍ୱତ୍ଥାମାବଧ, ଜୟଦେବ ଚିନ୍ତା ବୁଝିଲ, ହାତ ଥିଲା ଗୀତ ଲେଖିଲ, ଗଜମତି କଥା ବୁଝିଲ, ହାତରେ ତା ଦୁଃଖ ତାରିଲ, ଆଉ ମୁଁ କିଛି ପ୍ରଭୁ, ଆଉ ମୁଁ କିଛି ପ୍ରଭୁ ମାଗିଲା ବେଳକୁ, ଆଉ ମୁଁ କିଛି ପ୍ରଭୁ ମାଗିଲା ବେଳକୁ, ହାତ ନାହିଁ କହି ମୋତେ ଭଣ୍ଡେଇ ଦେଲ, ପ୍ରଭୁ ତୁମେ ମିଛ କହିଲ। ସତ କୁହ ପ୍ରଭୁ, ତୁମେ ସତ କୁହ, ତୁମେ ଜୟଦେବଙ୍କ କଥା ଲେଖିନ ଦେହି ପଦପଲ୍ଲବ ମୁଦାରମ୍? ସତ କୁହ ପ୍ରଭୁ। ଆଉ ମୁଁ କିଛି ମାଗିଲା ବେଳକୁ କହୁଛ କ'ଣ ନା ମୋର ହାତ ନାହିଁ? ସତ କୁହ ପ୍ରଭୁ, ସତ କୁହ। ଏ ପ୍ରଭୁ, ମୁଁ ଯେତେବେଳେ ରୋଗଶଯ୍ୟାରେ ଛଟପଟ ହେଉଥିଲି, କେତେ ଆକୁଳ ହୋଇ ଡାକୁଥିଲି, ତୁମେ କ'ଣ କହିଲ ପ୍ରଭୁ? ତୁମେ କ'ଣ କହିଲ? କହିଲ ମୋର ଗୋଡ଼ ନାହିଁ, ମୋର ଗୋଡ଼ ନାହିଁ। ଏ ଜଗତ ଜାଣିଛି, ଏ ଜଗତ ଜାଣିଛି ସତ, ସେ ଜଣକ ତୁମେ ହିଁ ଜଗନ୍ନାଥ। ଏ କଥା ପରା ଆସିଛି କହି ଗୀତା ଭାଗବତ। ତୁମେ କାହିଁକି ମୋତେ ମିଛ କହିଲ? ହେ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ହେ ବ୍ରହ୍ମାଣ୍ଡର ଅଧିରାଜ, ହେ ନୀଳକନ୍ଦରର ଅଧିବାସୀ, ହେ ମଣିମା, ହେ ଅଖିଳ ବ୍ରହ୍ମାଣ୍ଡର ମାଲିକ, ତୁମ ପାଦ ନାହିଁ ଯାଇପାରିବିନି ବୋଲି କହିନ? ଯଦି ତୁମର ପାଦ ନାହିଁ, ତାହେଲେ କେମିତି କେମିତି ତୁମେ ବଳିକି ପାତାଳରେ ଚାପିଲ? ନୌକାରେ ପାଦ ରଖିଲ, ଧୀବର ଧୋଇଦେଲା ଦେଖେଇଲ,
ଆଉ ମୁଁ ସେ ପାଦରେ ଶରଣ ମାଗିଲି ବୋଲି ପାଦ ଦୁଇଟିକୁ ଲୁଚେଇ ଦେଲ ପ୍ରଭୁ, ପାଦ ଦୁଇଟିକୁ ଲୁଚେଇ ଦେଲ ପ୍ରଭୁ। ତୁମେ ମିଛ କହିଲ। ହେ ଉଦ୍ଭାସିତ ନେତ୍ର, ହେ ମଣିମା, ହେ ଭକ୍ତ ପ୍ରତି ଅବହେଳା କରନା, ମୁଁ କାହା ଦୁଆରକୁ ଯିବି ପ୍ରଭୁ? ମୁଁ ଆଉ କାହାକୁ ଜାଣିଛି? ମୁଁ ତ ଜାଣିଛି ତୁମେ ହିଁ ବଡ଼ ଠାକୁର। ଏଇଠି ଛଟପଟ ହୋଇ ମରିଯିବି ପଛେ, ମୁଁ ଆଉ କେଉଁଠିକି ଯିବିନି ପ୍ରଭୁ, ମୁଁ ଆଉ କେଉଁଠିକି ଯିବିନି। ଭଗବାନ ଭକ୍ତର ଦୁଃଖ ଆଉ ସହିପାରିଲେନି। ନେତ୍ର ତାଙ୍କର ଉଦାର ହୋଇଗଲା, ନେତ୍ର ତାଙ୍କର ଉଦା ହୋଇଗଲା, ଝରି ପଡ଼ିଲା ଭକ୍ତ ବତ୍ସଳର ଲୁହ। ସେ ଭୋ ଭୋ ହେଇ କାନ୍ଦି ପକାଇଲେ ଏବଂ ତାଙ୍କ ହାତ ସ୍ପର୍ଶରେ ସବୁ ରୋଗ ଆପଣା ଛାଏଁ ଭଲ ହୋଇଗଲା। ହେ ଭକ୍ତ ସମାଜ, ହେ ମୋର ଶ୍ରୋତା ବନ୍ଧୁ, ଏକ ବାର ବୋଲ ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।